ମୋର ପ୍ରକଳ୍ପର ନାମ ହେଉଛି ସତ୍ୟ ସଂରକ୍ଷଣ। ଆବଶ୍ୟକ ଉପକରଣ ସୋଲାର ପେନାଲ, ବ୍ଲୁତୁଥ ସ୍ପିକର, ମୋଟର 2, ଲାଇଟ 2, ସୁଇଚ ଯେଉଁ ସ୍ପିକର ଓ ମୋଟର 2। ଶକ୍ତିକୁ ସୃଷ୍ଟି କରାଯାଇପାରିବ ନାହିଁ କିମ୍ବା ବିନାଶ କରାଯାଇପାରିବ ନାହିଁ। ଏହା କେବଳ ଗୋଟିଏ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହୋଇଥାଏ। ମୋର ପ୍ରକଳ୍ପର ଉଦ୍ଦେଶ୍ୟ ହେଲା ଆଲୋକ ଶକ୍ତି କିପରି ବିଦ୍ୟୁତ୍ ଶକ୍ତିରେ ପରିଣତ ହେଉଛି। ମୋର ପ୍ରକଳ୍ପରେ ମୁଁ ଏକ ସୋଲାର ପେନାଲ ନେଇଛି ଯାହାକି ଆଲୋକ ଶକ୍ତି ତଥା ସୌର ଶକ୍ତିକୁ ରୂପାନ୍ତରିତ କରି ବିଦ୍ୟୁତ୍ ଶକ୍ତିରେ ପରିଣତ କରେ। ପ୍ରଥମେ ଆଲୋକ ଶକ୍ତି ସୋଲାର ପେନାଲରେ ପଡ଼ୁଛି ଯାହାଦ୍ୱାରା ମୋର ମୋବାଇଲରୁ ବାଜୁଥିବା ଶବ୍ଦ ତରଙ୍ଗ ରୂପେ ଗତି କରେ, ସାଉଣ୍ଡ ବକ୍ସରେ ପହଞ୍ଚିଛି। ଯଦି ମୁଁ ସୋଲାର ସେଲ୍ରେ କିଛି ପ୍ରତିରୋଧକ ରଖିଦେଲେ ସାଉଣ୍ଡ ବକ୍ସରେ ଗୀତ ବାଜୁଥିବା ତାହା ବନ୍ଦ ହୋଇଯାଏ। ଏଥିରେ ମୋର ପ୍ରୋଜେକ୍ଟରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଆଲୋକ ନ ପାଇଲେ ଶକ୍ତି ମଧ୍ୟ କମିଯାଉଛି ଏବଂ ଆଲୋକ ମଧ୍ୟ କମିଯାଉଛି। ଏହି ପରୀକ୍ଷାରେ ଜଣାପଡ଼ୁଛି ଯେ ପ୍ରଥମେ ଆଲୋକ ଶକ୍ତି ବିଦ୍ୟୁତ୍ ଶକ୍ତିରେ ରୂପାନ୍ତରିତ ହେଉଛି, ପରେ ବିଦ୍ୟୁତ୍ ଶକ୍ତି ସୌର ଶକ୍ତିରେ ରୂପାନ୍ତରିତ ହେଉଛି, ସାଉଣ୍ଡ ବକ୍ସକୁ ଯାଉଛି। ଆମେ ଗତିର ଶକ୍ତିରେ ରୂପାନ୍ତରିତ କରିପାରିବା ଓ ବିନିଯୋଗ କରି ଗାଡ଼ି ମଟର ଆଦି ଚଲାଇ ପାରିବା। Thank you.